କଥା ପ୍ରକାଶ କର ବୀରା। ତେବେ ଶୁଣିବ ମା, କୁହ ବୀରା। ପ୍ରଭୁଙ୍କ ପାଖରୁ ବିଦାୟ ନେଇ ଆସିବା ବେଳେ କୁହ। ପ୍ରଭୁ ଆପଣଙ୍କର ଷଢ଼ ନାମ କହିଛନ୍ତି। ତୁମେ ସତ କହୁଛ ହନୁମାନ? ତେବେ ଶୁଣ ମା, କୁହ ବୀରା। ଆପଣଙ୍କର ଷଢ଼ ନାମ ହେଉଛି ସୀତା, ଜାନକୀ, ମୈଥିଳୀ, ବୈଦେହୀ, ଯୋଜନୀ ଗନ୍ଧା, ପାର୍ଥବୀ। କହିପାରିବ ହନୁମାନ ମୋ ନାମ ସୀତା ହେଲା କାହିଁକି? ଲଙ୍ଗଳ ସିଂହ ରୁଜନାମ ତେଣୁ ଇଲା ସୀତା ନାମ। ମୋ ନାମ ଜାନକୀ କାହିଁକି ହେଲା? ଜନକ ରାଜା ରନନ୍ଦିନୀ ଜାନକୀ ନାମ ହେଲା ପୁଣି। ହନୁମାନ ମୋ ନାମ ବୈଦେହୀ କାହିଁକି ହେଲା? ବିଦେହ ପୁର ରେ ରହିଲ ବୈଦେହୀ ନାମ ବୋଲାଇଲ। ମା ମୋ ନାମ ଯୋଜନୀ ଗନ୍ଧା କାହିଁକି ହେଲା? ଏକ ଯୋଜନ ବାସ ଯାଇ ଯୋଜନୀ ଗନ୍ଧା ଯେ କହିପାରିବୁ ମୋ ନାମ ମୈଥିଳୀ କାହିଁକି ହେଲା? ମିଥିଳାପୁର ରେ ରହିଲ ମୈଥିଳୀ ନାମ ବୋଲାଇଲ। କହିପାରିବୁ ମୋ ନାମ ପାର୍ଥବୀ କାହିଁକି ହେଲା? ପୃଥିବୀ ମଧ୍ୟ ରୁଜନାମ ପାର୍ଥବୀ ହେଲା ତୁମ ନାମ। ବାବୁରେ ମା ଷଡ଼ନାମ ଶୁଣି ମନ ମୋର ହୋଇଛି ଆନନ୍ଦିତ। ମା ଜାଣିଲି ମୁଁ ଏଥର ତୁମେ ମୋ ପ୍ରଭୁଙ୍କର ଭକ୍ତ। ମା ତୁମ ନାମ ହନୁମନ୍ତ। ମା ବାବୁରେ ମା ମୋ ପ୍ରଭୁ ଆଉ କଣ କହିଛନ୍ତି? ମା ଆଉ କଣ ଦେଇଛନ୍ତି ମୋ ପ୍ରଭୁ? ହଁ ମା ଆପଣ କ୍ରନ୍ଦନ କରନ୍ତୁ ନାହିଁ ମା, ମୁଁ ସମସ୍ତ ଗୁପ୍ତ ସନ୍ଦେଶ ଆପଣଙ୍କୁ ଦେବି। ଚରଣ ସେବକ କଥା ଶୁଣ ଠାକୁରାଣୀ, ଶ୍ରୀହସ୍ତ ମୁଦ୍ରିକା ଦେଇ ଛନ୍ତି ରଘୁମଣି।
ଶୁଣ ଠାକୁରାଣୀ ଶ୍ରୀହସ୍ତ ମୁଦ୍ରିକା ଦେଇ ଛନ୍ତି ରଘୁମଣି। ବାବାରେ हे प्रभु को पाखरु विदाय नहीं आसीबा समय रे प्रभु श्री रामचंद्र मते देइथिले रत्न मुद्रिका कहिथिले हनु रे बाबारे जदि मा तते विश्वास न करंती तू ताले हे रत्न मुद्रिका मा को देबो। हनुमान रत्न मुद्रिका माँ देखिले तोते निश्चय विश्वास करिबे। हनुमान तो माँ दिया हनुमान हे प्रभु देई दिवाई नामाय कृत मुद्रिका नियतो दिया हनुमान। स्वामी कांत ये श्रीहाता मुद्रिका पाई ये उचे काले ये श्रीहस्ता मुद्रिका पाई ये उच्चे सका काले बाई दाई। छाड़ी माता राहिला भूपाता हनु हस्तारे मुद्रिका देई ना बनाता हनु हस्तारे मुद्रिका देई। विभा काले जाना काम हारा स्नेह देई दिले उपहारा। थिला नामा गृंद जया रत्नारा आजी हस्तारु कलाबा
ହତଭାଗିନୀ ଲାଗି ମା ତୁମେ ଆଜି ହସ୍ତରୁ ତୁମର ମୁଦ୍ରିକା ଦେଇଅଛ। ମା ସତରେ କୋଣ ଅଭାଗିନୀ ଆପଣ ଦର୍ଶନ ପାଇବ ମନେ ମୋର ନ ଆସେ ମା ମନେ ମୋର ନ ଆସେ ବିଶ୍ୱାସ। ମା ଆପଣ ବିଶ୍ୱାସ କରନ୍ତୁ ମା ଆପଣ ବିଶ୍ୱାସ କରନ୍ତୁ। ସେଥିରେ କୋଣ ମୋ ପ୍ରଭୁ ଆସିବେ ଲଙ୍କା କଟକକୁ। ହନୁମାନ ମା କହିପାରିବ ହନୁମାନ ମା ମୋ ପ୍ରଭୁ ଆଉ ମୋ ପୁତ୍ର ଲକ୍ଷ୍ମଣ କିପରି ଅଛନ୍ତି କହିପାରିବ? ମା କୁହ ବୀରା। ଆପଣଙ୍କ ଝୁରି ଝୁରି ପ୍ରଭୁ ହୋଇଲେଣି କ୍ଷଣ ରାତ୍ର ଦିବା ନ କରି ଭୋଜନ ଭାବୁଛନ୍ତି ତୁମ କଥା ବସି। ହେଲେ ମା ମୋ ଠାରୁ ପ୍ରଭୁ ପାଇଲେ ସନ୍ଧାନ ବାବୁରେ ନିଶ୍ଚୟ ନିଶ୍ଚୟ ଲଙ୍କାପୁରକୁ ଆସି ସେ ଦୁଷ୍ଟ ରାକ୍ଷସକୁ ବିନାଶ କରି ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ ମା। ବାବୁରେ ମା ଏ ଦୁଷ୍ଟ ରାକ୍ଷସ ଆଣିଲା ଧରି ମା ଏ ମରା ସାରିଲା ସୌନ୍ଦର୍ଯ୍ୟ ए जाना में